ଆପଣ ଯଦି ଭାବୁଛନ୍ତି ଗାଁରେ ରହି କିଛି ବଡ଼ କରିହେବ ନାହିଁ, ତାହେଲେ ଏହି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଆଜି ମୁଁ ଦେଖେଇବି 7ଟି ଏମିତି ବ୍ୟବସାୟ ଯାହା କମ୍ ପୁଞ୍ଜିରେ ଆରମ୍ଭ କରିହେବ ଏବଂ ଠିକ୍ ଯୋଜନା ଓ ପରିଶ୍ରମ ସହିତ ମାସକୁ 63,000 ପର୍ଯ୍ୟନ୍ତ ସମ୍ଭାବନା ସୃଷ୍ଟି କରିପାରିବ। ତ ସେଥିପାଇଁ ଆପଣଙ୍କୁ କହୁଛି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଜରୁର ଦେଖନ୍ତୁ। ଆପଣ ଦିନକୁ ବହୁତ ଟାଇମ୍ ଏମିତି ଖାଲିଟାରେ ୱେଷ୍ଟ କରିଦେଉଥିବେ, କିନ୍ତୁ ଏହି ଭିଡ଼ିଓଟି ମାତ୍ର କିଛି ମିନିଟର, ତାକୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଜରୁର ଦେଖନ୍ତୁ। ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଆ ବ୍ୟବସାୟ। ଚାଲନ୍ତୁ ଆରମ୍ଭ କରିବା ଏହି ବିଷୟଟିକୁ। ପ୍ରଥମରେ ଛତୁ ଚାଷ। କମ୍ ଜାଗା ଓ କମ୍ ପୁଞ୍ଜିରେ ଆରମ୍ଭ କରିହେବ। ଏହି ଚାଷଟି କମ୍ ଜାଗା ଓ କମ୍ ପୁଞ୍ଜିରେ ମଧ୍ୟ ଆରମ୍ଭ କରିହେବ। ଯଦି ଆପଣଙ୍କ ଆଖପାଖରେ କେହି ଛତୁ ଚାଷ କରିନଥିବେ କିମ୍ବା ଆପଣଙ୍କ ବଜାରରେ ଛତୁ ଭଲ ଭାବରେ ବିକ୍ରି ହେଉଥିବ, ତାହେଲେ ଆପଣଙ୍କୁ ଭଲ ଲାଭର ସୁଯୋଗ ମଧ୍ୟ ହୋଇପାରେ। କ'ଣ କହୁଛି କଥାଟିକୁ ଭଲ ଭାବରେ ଶୁଣନ୍ତୁ, ଭଲ ଭାବରେ ବୁଝନ୍ତୁ। ଦ୍ୱିତୀୟରେ ଦୁଗ୍ଧ ବ୍ୟବସାୟ। ଦହି, ପନିର ଭଳି ଉତ୍ପାଦର ଚାହିଦା ସବୁବେଳେ ରହିଥାଏ। ଏହି ତିନୋଟିର ଚାହିଦା ଆପଣ ଦେଖିଥିବେ ସବୁବେଳେ ରହିଥାଏ। ସେଥିପାଇଁ ଏହି ବ୍ୟବସାୟ ମଧ୍ୟ ଲାଭଜନକ ହୋଇପାରେ। ଯଦି ଆପଣ ଭଲ ଭାବରେ ମଧ୍ୟ ବ୍ୟବସାୟଟିକୁ ନ କରୁଛନ୍ତି ତ ଆପଣଙ୍କର କ୍ଷତି ମଧ୍ୟ ହୋଇପାରେ। ମୁଁ ଏହା କହିବି ନାହିଁ କି ଆପଣଙ୍କର କେବଳ ଲାଭ ହେବ, ଆପଣଙ୍କର କ୍ଷତି ମଧ୍ୟ ହୋଇପାରେ, ଲାଭ ମଧ୍ୟ ହୋଇପାରେ। ଆପଣ କେ ଭାବରେ ବ୍ୟବସାୟଟିକୁ କରୁଛନ୍ତି, କେଉଁ ଭାବରେ କେତେ ଟଙ୍କା ଲଗାଉଛନ୍ତି ବା କେମିତି କରୁଛନ୍ତି, ତାହା ଉପରେ ନିର୍ଭର କରେ। ବୁଝିପାରୁଛ ମୁଁ କ'ଣ କହିବାକୁ ଚାହୁଁଛି? ମୁଁ କହୁନାହିଁ କି ଆପଣଙ୍କୁ ଆପଣଙ୍କୁ କେବଳ ବ୍ୟବସାୟରେ ଲାଭ ହେବ, କ୍ଷତି ମଧ୍ୟ ହୋଇପାରେ, ଲାଭ ମଧ୍ୟ ହୋଇପାରେ। କଥାଟିକୁ ଭଲ ଭାବରେ ଶୁଣନ୍ତୁ ଏବଂ ଭଲ ଭାବରେ ନିଜ ମନକୁ ଶାନ୍ତ କରି କଥାଟିକୁ ଶୁଣନ୍ତୁ। ତ ସେଥିପାଇଁ କହୁଛି, ମୁଁ ଆପଣଙ୍କୁ ଆଜି 7ଟି ଏମିତି ଏକ ବ୍ୟବସାୟ କହିବି। ତ ସେଥିପାଇଁ କହୁଛି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଜରୁର ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କାରଣ ମୁଁ ଏ 7ଟି ବ୍ୟବସାୟ ଆଜି କେବଳ ଟିକେ ଟିକେ କରି କହିଦେବି ଏବଂ ଭିଡ଼ିଓଟିକୁ ଆପଣ ଯଦି ଲାଇକ୍ କରିଥିବେ ଏବଂ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥିବେ, ତାହେଲେ ମୁଁ ଏ 7ଟି ବ୍ୟବସାୟକୁ ଗୋଟିଏ ଗୋଟିଏ ଭିଡ଼ିଓ କରି, ମାନେ ଗୋଟିଏ ବ୍ୟବସାୟ ଗୋଟିଏ ଭିଡ଼ିଓ, ଏମିତି କରି କରି ଭଲ ଭାବରେ ଜ୍ଞାନ ଆପଣଙ୍କୁ ଆଣି ଯୋଗାଇ ଦେବି। ବୁଝିପାରୁଛନ୍ତି କ'ଣ କହିବାକୁ ଯାଉଛି? ଚାଲନ୍ତୁ ଆଗକୁ ବଢ଼ିବା। ତୃତୀୟରେ ମହୁମାଛି ପାଳନ। ମହୁ ଉତ୍ପାଦନ ସହ ଅତିରିକ୍ତ ଆୟର ଭଲ ସୁଯୋଗ ମିଳିପାରେ। ଚତୁର୍ଥରେ କୁକୁଡ଼ା ପାଳନ। ବ୍ରଏଲର କିମ୍ବା ଦେଶୀ କୁକୁଡ଼ା ପାଳନ ଅନେକ ଗ୍ରାମରେ ସଫଳ ବ୍ୟବସାୟ, କିନ୍ତୁ ମୁଁ ଆପଣଙ୍କୁ କଦାପି କହିବିନି କି ଏହି ବ୍ୟବସାୟଟିକୁ କରନ୍ତୁ। କାରଣ କୁକୁଡ଼ା ପାଳନ କରିବା ଦ୍ୱାରା ଆପଣ ବହୁତ ଜୀବନ ହାନି କରିପାରନ୍ତି। ତ ସେଥିପାଇଁ କହୁଛି କୁକୁଡ଼ା ପାଳନ କେବେ କରନ୍ତୁ ନାହିଁ। ବୁଝିପାରୁଛନ୍ତି କ'ଣ କହିବାକୁ ଚାହୁଁଛନ୍ତି? ପଞ୍ଚମରେ ସବୁଜ ଚାଷ। ଠିକ୍ ଫସଲ ଓ ବଜାର ଚୟନ କଲେ ଭଲ ଆୟର ସୁଯୋଗ ରହେ। ସବୁଜ ଚାଷ ଯେମିତିକି ବାଇଗଣ, ଭେଣ୍ଡି, କାକୁଡ଼ି, କମଳା, ବହୁତ ପ୍ରକାର, ଯେମିତିକି ଆଉ ରହିଲା ଆମ୍ବ ଟାଇମରେ ଆମ୍ବ କରିପାରିବେ, ପପେୟା, ଜହ୍ନି, ଏମିତି ବହୁତ ସବୁଜ ଚାଷ ଅଛି, ଯାହା ଆପଣ ଭଲ ଭାବରେ କରି ମଧ୍ୟ ଏକ ସଠିକ୍ ଜାଗାରେ ସଠିକ୍ ବ୍ୟବହାର କରି ଆପଣ ଯଦି କରୁଛନ୍ତି ତ ଆପଣ ମଧ୍ୟ ଏଥିରେ ବହୁତ ଭଲ ଆୟର ସୁଯୋଗ ରହିପାରେ ଯଦି ଭଲ ଭାବରେ କରୁଛନ୍ତି। ଯଦି ଆପଣ ଏମିତି ଖାଲି ଗୋଟେ ନାଁକୁ ବ୍ୟବସାୟ କରୁଛନ୍ତି ତ ଆପଣଙ୍କୁ ଏଥିରେ କ୍ଷତି ବି ମିଳିପାରେ, ଲାଭ ବି ମିଳିପାରେ। 6ରେ ମାଛ ଚାଷ। ଇଏ ବି ଆପଣଙ୍କୁ ମୁଁ କେବେ ବି କହିବି ନାହିଁ ମାଛ ଚାଷ କରିବାକୁ। ଏହା ମୋର ଅନୁରୋଧ, ଆପଣ ମାଛ ଚାଷ, କୁକୁଡ଼ା ପାଳନ କେବେ କରନ୍ତୁ ନାହିଁ। ୟା ପରେ ଆପଣଙ୍କ ଉପରେ ଆପଣଙ୍କ ନିଷ୍ପତ୍ତି, ଆପଣ କ'ଣ କରିପାରିବେ। 7ରେ ଅନଲାଇନ୍ ବିକ୍ରୟ। ଗାଁରେ ତିଆରି ହେଉଥିବା ଉତ୍ପାଦକୁ ସୋସିଆଲ ମିଡ଼ିଆ କିମ୍ବା ଅନଲାଇନ୍ ମାଧ୍ୟମରେ ବିକ୍ରି କରି ଆୟ ବଢ଼ାଇ ପାରିବେ। ଯେମିତିକି ମନେକର ଆପଣଙ୍କ ଗାଁରେ କେହି ବାଇଗଣ ଚାଷ କରୁଛନ୍ତି କିମ୍ବା ଭେଣ୍ଡି ଚାଷ କରୁଛନ୍ତି, ସେଥିପାଇଁ ଆପଣ ତାଙ୍କ ପାଖରୁ ସେହି ପରିବା ବା ସେହି ସବୁଜ ଫଳ ନେଇ ମାର୍କେଟରେ ବିକ୍ରି କରିପାରିବେ କିମ୍ବା ଅନଲାଇନ୍ ବିକ୍ରୟ କରିପାରିବେ। ଯେମିତିକି ଫ୍ଲିପକାର୍ଟ, ଆମାଜନ, ବୁକେଟ୍, ବହୁତ କିଛି ହେଇଗଲା। ଯେମିତିକି ଅନଲାଇନ୍ ମାଧ୍ୟମରେ ବିକ୍ରି କରୁଛନ୍ତି, ଆପଣ ମଧ୍ୟ ଏମିତି ବିକ୍ରି କରିପାରିବେ। କିଛି ପ୍ରୋସେସ୍ ଥ୍ରୁ କରି ଆପଣ ମଧ୍ୟ ବିକ୍ରି କରିପାରିବେ। ତ ଆପଣଙ୍କୁ ଏତିକି ମୋର ଅନୁରୋଧ, ଭିଡ଼ିଓଟିକୁ ଜରୁର ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ମନେ ରଖନ୍ତୁ, 63,000 ପର୍ଯ୍ୟନ୍ତ ସମ୍ଭବ, କିନ୍ତୁ ଏହା ବ୍ୟବସାୟର ପ୍ରକାର, ପୁଞ୍ଜି ଓ ବଜାର ଓ ଆପଣଙ୍କ ପରିଶ୍ରମ ଉପରେ ନିର୍ଭର କରେ। ତାହା ଉପରେ ଆପଣଙ୍କ ଆୟ ନିର୍ଭର କରେ। ଏହିଭଳି ବହୁତ ପ୍ରକାର ବ୍ୟବସାୟ ଦେଖିବାକୁ ବା ବହୁତ ପ୍ରକାର ଜ୍ଞାନ ପାଇବା ପାଇଁ ଆପଣ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ ଏବଂ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିପାରିବେ। ଚାଲନ୍ତୁ ଆପଣଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।